ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ନମ୍ବର 1, ଆମେରିକାରେ 32,000 ଟପିଲା ମୃତ୍ୟୁ ସଂଖ୍ୟା। ମହାମାରୀ ତାଣ୍ଡବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଆମେରିକାରେ ମହାମାରୀରେ 32,920 ଲୋକ ମୃତ୍ୟୁବରଣ କରିଥିବା ଖବର ଆସିଛି, ଯାହାକି ବିଶ୍ୱରେ ମୃତ୍ୟୁ ସଂଖ୍ୟା ସର୍ବାଧିକ ଅଟେ। ଆମେରିକାରେ 6,70,000 ଲୋକ ଆକ୍ରାନ୍ତ ବୋଲି ରେକର୍ଡ଼ କରାଯାଇଛି, ଯାହାକି ବିଶ୍ୱରେ ସର୍ବାଧିକ ଆକ୍ରାନ୍ତ, ଏବଂ ଦିନକରେ ସର୍ବାଧିକ 4,491 ଜଣ ମୃତ୍ୟୁବରଣ କରିଥିବା ଯାହା ଖବର ଆସିଛି। ଦିନକରେ ସର୍ବାଧିକ ଲୋକ ମୃତ୍ୟୁବରଣ କରିଥିବା ଦେଶମାନଙ୍କ ମଧ୍ୟରେ ଆମେରିକା ସବୁଠୁ ହାଏଷ୍ଟରେ ଅଛି, କାରଣ ୱାନ୍ ଡେରେ ହାଏଷ୍ଟ ମୃତ୍ୟୁବରଣ କରିଛନ୍ତି 4,491 ଜଣ। ନମ୍ବର 2, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଆସନ୍ତା 30 ସୁଦ୍ଧା ବିଲ୍ ଦେଲେ ମିଳିବ 4% ରିହାତି। ମହାମାରୀ ଯୋଗୁଁ ବିଦ୍ୟୁତ ବିଭାଗ ବଡ଼ ଘୋଷଣା କରିଛି, ଆସନ୍ତା 30 ସୁଦ୍ଧା ଯଦି ବିଲ୍ ପେ କରିବେ ଲୋକମାନେ ତାହେଲେ 4% ରିହାତି ମିଳିବ ବୋଲି ସୂଚନା ଆସିଛି। ରାଜ୍ୟରେ ଶକ୍ତି ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଏହି ସୂଚନା ଦେଇଛନ୍ତି। ତେଣୁ ଯଦି ଆଗରୁ 30 ପୂର୍ବରୁ ଯଦି ବିଲ୍ ପେ କରିବେ ତାହେଲେ 4% ରିହାତି ମିଳିବ କଞ୍ଜୁମରମାନଙ୍କୁ। ନମ୍ବର 3, କରୋନା ପାଇଁ ଭୁବନେଶ୍ୱର ପ୍ରଶାସନର ବଡ଼ ପଦକ୍ଷେପ। ମହାମାରୀ ମୁକାବିଲା ପାଇଁ ଭୁବନେଶ୍ୱର ପ୍ରଶାସନ ବଡ଼ ପଦକ୍ଷେପ ହାତକୁ ନେଇଛି। 7 ଦିନରେ 5,000 ପରୀକ୍ଷଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ତେଣୁ କୋଭିଡ଼ 19 ପରୀକ୍ଷାକୁ ବ୍ୟାପକ କରାଯିବ ବୋଲି ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ ଭୁବନେଶ୍ୱରରେ ସପ୍ତାହକ ମଧ୍ୟରେ 5,000 ପରୀକ୍ଷଣ କରାଯିବ, ଯାହା ଟାର୍ଗେଟ୍ ରଖାଯାଇଛି। କାରଣ ଯେତେ ବି ବିଗତ ଦିନମାନଙ୍କରେ ସଂକ୍ରମଣ ସୃଷ୍ଟି ହେଇଛି, ଦେଖାଦେଇଛି ଭୁବନେଶ୍ୱର ଅଞ୍ଚଳରୁ, ତେଣୁ ଭୁବନେଶ୍ୱରରେ ଅଧିକ ପରୀକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରୟାସ ଆରମ୍ଭ ହେଇଛି। ତେଣୁ ସପ୍ତାହକ ମଧ୍ୟରେ 5,000 ନମୁନା ପରୀକ୍ଷଣ କରାଯିବ ବୋଲି ଟାର୍ଗେଟ୍ ରଖିଛନ୍ତି ପ୍ରଶାସନ। ନମ୍ବର 4, ଅମାନିଆଙ୍କ ପାଇଁ ନୂଆ ନିୟମ। ମହାମାରୀ ସମୟରେ ଲକଡାଉନ୍ ପାଳନ କରୁନଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଆଇନ ଆଣିଛନ୍ତି ରାଜ୍ୟ ସରକାର। ସର୍ବସାଧାରଣରେ ପାନ ଛେପ ପକାଇଲେ 200 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ଥରେରୁ ଦ୍ୱିତୀୟ ଥର ସେ ଭୁଲ କରେ ତାହେଲେ ତାଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ, ଯାହା ରାଜ୍ୟ ସରକାର ଏହି ନିୟମ ଆଣିଛନ୍ତି। ତେଣୁ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏହି ନିୟମ ଲାଗୁ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଆସିଛି। ତେଣୁ ଯେଉଁମାନେ ପାନ ଛେପ ପକାଉଛନ୍ତି ସେମାନେ ସାବଧାନ ହେଇଯାଆନ୍ତୁ, କାରଣ ପାନ ଛେପ ପକାଇଲେ ପ୍ରଥମ ଆପଣମାନଙ୍କ ଠାରୁ 200 ଟଙ୍କା ଫାଇନ୍ ନିଆଯିବ, ତାପରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ 500 ଟଙ୍କା ଫାଇନ୍ ନିଆଯିବ। ତେଣୁ ଏଇ ଲକଡାଉନ୍ ନିୟମକୁ ଖିଲାପ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ ଲିଗାଲ୍ ଆକ୍ସନ୍ ନେବା ପାଇଁ ସମସ୍ତ ପୋଲିସକୁ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ସେମାନଙ୍କୁ ପାୱାର ଦିଆଯାଇଛି, ଯେଉଁମାନେ ଏ ନିୟମର ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କରିବା ପାଇଁ ମଧ୍ୟ ପାୱାର ଦିଆଯାଇଛି ପୋଲିସକୁ। ତେଣୁ ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ, ଲକଡାଉନକୁ ପାଳନ କରନ୍ତୁ, ସରକାରଙ୍କ ନିୟମକୁ ପାଳନ କରନ୍ତୁ। ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଏହି ସଜେସନ୍। ନମ୍ବର 5, କେନ୍ଦ୍ରର ଭତ୍ତା ହିତାଧିକାରୀ ପାଇଁ 1,000 ଟଙ୍କାର ସହାୟତା ରାଶି। ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର 4 ମାସର ଭତ୍ତା ଆଗରୁ ପ୍ରଦାନ କରିସାରିଛନ୍ତି। ଏବେ ଆସିଥିବା ଖବର ଅନୁସାରେ କେନ୍ଦ୍ର ସରକାର ପ୍ରତି ଭତ୍ତା ହିତାଧିକାରୀମାନଙ୍କ ପାଇଁ 1,000 ଟଙ୍କାର ଏକ ପ୍ୟାକେଜ୍ ରାଜ୍ୟକୁ ପଠାଇଛନ୍ତି, ଯାହା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। କିନ୍ତୁ କେବେ ଏହି ଭତ୍ତା ବଣ୍ଟାଯିବ ସେ ବିଷୟରେ କିଛି ନିଷ୍ପତ୍ତି ନିଆଯାଇନି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ରାଜ୍ୟରେ ଯେତେ ବି ଭତ୍ତା ହିତାଧିକାରୀ ଅଛି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 1,000 ଟଙ୍କା ପୁଣି ଏକ ସହାୟତା ରାଶି ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ ଯେଉଁମାନେ ଭତ୍ତା ଲିଷ୍ଟରେ ଅଛି। ତେଣୁ ଏ ପଇସା କେବେ ମିଳିବ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ କେନ୍ଦ୍ର ତରଫରୁ ଏ ସହାୟତା ରାଶି ଆସିଛି, ଯାହା ରାଜ୍ୟର ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 6, ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, କାକଟପୁର, ରାୟଗଡ଼ା, ଗଜପତି ଜିଲ୍ଲା ଆଦିରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଏ ସୂଚନା ଜାରି କରାଯାଇଛି। ନମ୍ବର 7, ଶ୍ରୀମନ୍ଦିର ସେବାୟତଙ୍କ ପରିବାରକୁ 5000 ଟଙ୍କା ଦେବ ମନ୍ଦିର ପ୍ରଶାସନ। ବର୍ତ୍ତମାନ ସାରା ରାଜ୍ୟରେ ଏବଂ ଦେଶରେ ଲକଡାଉନ୍ ପରିସ୍ଥିତି ଜାରି ରହିଛି। ତେଣୁ ସମସ୍ତ ମନ୍ଦିର, ମସଜିଦ୍ ସମସ୍ତ ବନ୍ଦ ରହିଛି। ଏଥିପାଇଁ ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହିଛି ଏହି ଲକଡାଉନ୍ ଯୋଗୁଁ। ତେଣୁ ସେବାୟତମାନଙ୍କର ବର୍ତ୍ତମାନ ସମସ୍ତ ଇନକମ୍ ବନ୍ଦ ଅଛି। ସେଥିପାଇଁ ସେମାନଙ୍କ ସାହାଯ୍ୟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତମାନଙ୍କୁ 5000 ଟଙ୍କାର ସହାୟତା ରାଶି ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତମାନଙ୍କୁ 5000 ଟଙ୍କା ଦେବ ବୋଲି ସୂଚନା ଆସିଛି। ନମ୍ବର 8, ପୁରୀରେ କାର୍ଯ୍ୟକାରୀ ହେଲା କୋଭିଡ଼-19 ହସ୍ପିଟାଲ। ଜରୁରୀକାଳୀନ ଭିତ୍ତିରେ ସମସ୍ତ ଜିଲ୍ଲାରେ କୋଭିଡ଼-19 ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେଣୁ ଆଜିର ଖବର ଅନୁସାରେ ପୁରୀରେ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇସାରିଛି କୋଭିଡ଼-19 ହସ୍ପିଟାଲ, ଯାହା ଖବର ଆସିଛି। ତେଣୁ ପୁରୀରେ ବର୍ତ୍ତମାନ ମହାମାରୀ ଚିକିତ୍ସା ପାଇଁ ହସ୍ପିଟାଲ ପ୍ରସ୍ତୁତ ହୋଇସାରିଛି, ଯାହା ଖବର ଆସିଛି। ନମ୍ବର 9, ଭାରତରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା 13,387 ପହଞ୍ଚିଛି, ଯାହା ଖବର ଆସିଛି। ତେଣୁ ଭାରତରେ ବହୁମାତ୍ରାରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହା ଖବର ଆସିଛି। ତେଣୁ ଖବର ଅନୁସାରେ 13,387 ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏହା ସହିତ 337 ଜଣ ମହାମାରୀରେ ମୃତ୍ୟୁବରଣ କରିସାରିଲେଣି, ଯାହା ଖବର ଆସିଛି। ଏହା ସହିତ 1740 ଜଣ ମଧ୍ୟ ମେଡ଼ିକାଲି ରିକଭର ହେଇକରି ଘରକୁ ଫେରି ସାରିଲେଣି, ଯାହା ଖବର ଆସିଛି। ତେଣୁ ସମସ୍ତେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ଲକଡାଉନକୁ ପାଳନ କରନ୍ତୁ। ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ନିୟମାବଳୀକୁ ପାଳନ କରନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଏଣୁ ଏ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ତାହେଲେ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଆମକୁ ସପୋର୍ଟ କରିବେ ଏବଂ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।